ଚଢ଼ଉ କଲେ ହେଲେ କାର୍ଯ୍ୟାନୁଷ୍ଠାନ ନେବା ପୂର୍ବରୁ ହାତ ଟେକିଦେଲେ। ବାଲି ଚୋରା କାରବାରର ପ୍ରମାଣ ପାଇ ଅତର୍କିତ ଚଢ଼ଉ କଲେ ହେଲେ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ବର୍ତ୍ତମାନ ଜନ ଅସନ୍ତୋଷ ପ୍ରକାଶ ପାଇଛି। ଚମ୍ପୁଆ ତହସିଲ ଅନ୍ତର୍ଗତ ଭଣ୍ଡା ମେର୍ମେନ୍ଦା ନାଳରେ ବ୍ୟାପକ ବାଲି ଚୋରା ଚାଲାଣ ନେଇ ବାରମ୍ବାର ଅଭିଯୋଗ ହୋଇ ଆସୁଥିଲା। ଗତକାଲି ଅପରାହ୍ନରେ ହଠାତ୍ ଲଘୁ ଖଣିଜ ବିଭାଗ ତରଫରୁ ଚଢ଼ଉ କରାଯାଇଥିବା ଦେଖିବାକୁ ମିଳିଥିଲା। ଏକ ଟ୍ରାକ୍ଟରରେ ବାଲି ଚାଲାଣ ହେଉଥିବା ବେଳେ ଚମ୍ପୁଆ ଲଘୁ ଖଣି ଅଧିକାରୀ ନିଜେ ଚଢ଼ଉ କରିଥିଲେ। ତେବେ ବିଭାଗ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନଥିବାରୁ ଗ୍ରାମବାସୀ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ସୂଚନା ଥାଉକି ବାଲି ଘାଟରୁ ଦୈନିକ ଟ୍ରିପ୍ ଟ୍ରିପ୍ ବାଲି ବାହାର କରି ଚୋରା ଚାଲାଣ ହେଉଥିବା ନେଇ ଗ୍ରାମବାସୀ ତରଫରୁ ଅଭିଯୋଗ ହୋଇ ଆସୁଥିଲା। ଏହାକୁ ନେଇ ଖୋଦ ଲଘୁ ଖଣି ଅଧିକାରୀ ଚଢ଼ଉ କରି ପ୍ରମାଣ ପାଇବା ସତ୍ତ୍ୱେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲେ, ଯାହାଫଳରେ ଖଣି ବିଭାଗର ଭୂମିକାକୁ ନେଇ ଏଠି ସନ୍ଦେହ ସୃଷ୍ଟି ହୋଇଛି। ତେବେ ଏହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। କହିବାର ତ ବହୁତ କିଛି ଅଛି ଯେ ଆମର ମେର୍ମେନ୍ଦା ନାଳ ଆକ୍ଚୁଆଲି ରାଲଟି କଟା ହେଲା ଭଳିଆ ବାଲି ଟଣା ଚାଲିଛି, କିଛି ଅସୁବିଧା ନାହିଁ। ଥାନାବାଲା ବି ପଦକ୍ଷେପ ନାହିଁ, ସମସ୍ତଙ୍କୁ କଲ୍ କରାହେଉଛି, ହେଲା, କେହି ପଦକ୍ଷେପ ନେଉନାହାନ୍ତି। ତାର ପରେ ବି ସାମ୍ନାରେ ଥିଲେ ଆଜି ବାଲି ଗାଡ଼ି ଧରିଛନ୍ତି, ସେ ଗାଡ଼ିରେ ନମ୍ବର ସୁଦ୍ଧା ନାହିଁ, ତ ତାର ପରେ କ'ଣ ପଦକ୍ଷେପ ନେଉଛନ୍ତି? ଆମେ କହିଲେ କହୁଛନ୍ତି କ'ଣ କରିପାରିବେ ଆପଣ କରନ୍ତୁ, ଆମେ କ'ଣ କରିହେବୁ? ଆମ ଦ୍ୱାରା କିଛି କରିହେବୁ ନାହିଁ, କିନ୍ତୁ ମାଇନିଂ ହେଉଥିବା ଜାଗାରେ ମାଇନିଂ ଭିଲେଜ୍ ହୋଇପାରୁନାହିଁ। ମୁଖ୍ୟ କଥା ହେଲା ଏଇଟା, ଅଲଗା ଅଲଗା ଜାଗାରେ ମାଇନିଂ ଭିଲେଜ୍ ନା ଅଛି, ଏଠି ମାଇନିଂ ପୁରା ଜୋରଦାର ଚାଲିଛି। ଆମ ଗାଁ ନାଁଟା ମାଇନିଂ ଭିଲେଜ୍ ନାହିଁ, ଭଣ୍ଡା ଗାଁଟା କିମ୍ବା 4 ନମ୍ବର ୱାର୍ଡ଼ଟା ମାଇନିଂ ଭିଲେଜ୍ରେ ନାଁଟା ଟୋଟାଲ୍ ଉଠୁନାହିଁ, ମାଇନିଂ ପୁରା ଜୋରଦାର। ଏଠି କୋଟି କୋଟି ଟଙ୍କାର ବାଲି ଯାଉଛି, ରୟାଲିଟି କେତେ ଟଙ୍କାର ହେଲା ଡିସପ୍ଲେ ବୋର୍ଡ଼ରେ ନାହିଁ, ବାଲି ରେଟ୍ କ'ଣ ଡିସପ୍ଲେ ବୋର୍ଡ଼ରେ ନାହିଁ, ମନିଷା ଚାଲିଛି ଆଉ ଆମେ ଆଉ କ'ଣ କହିବା ତା ପାଇଁ? ଏବେ ଦେଖିବା ଗୋଟେ ଗାଡ଼ି ଧରିଛନ୍ତି ସାମ୍ନାରେ କ'ଣ କରୁଛନ୍ତି। ସାର୍ ଆସିଥିଲା ମାଇନିଂ ସହିତ, ଆମେ ଯାଇଥିଲୁ ବାଲି ସେ ଇଏ କଟା ଲୋଡ଼୍ ହେଇଥିଲା, ଲୋଡ଼୍ ହେଲା ପରେ ସେ ମାଇନିଂ ବାଲା ଥାଇକରି ଭିଜୁଆଲ୍ କରିସାରିକରି ଆଉ ଆମେ ଯେଉଁ ଗାଡ଼ିଟା ସେମାନେ ଛାଡ଼ିଦେଲେ ଆଉ ସେ ବେଲଚା ଫେଲଚା ସବୁ ନେଇଗଲେ ସିଜ୍ କରିଦେଲି। କେତେ ଦିନ ହେଲାଣି ଗାଡ଼ି ଚାଲିଛି? ଗାଡ଼ି ତ ବହୁତ ଦିନ ଚାଲିଛି ଆଜ୍ଞା, ବର୍ଷ ବର୍ଷ ଧର ବର୍ଷ ଚାଲିଛି। କମ୍ପ୍ଲେନ୍ କରିଥିଲେ କମ୍ପ୍ଲେନ୍ ତ ଆଜ୍ଞା କରିଥିଲୁ, କେହି ଶୁଣୁନାହାନ୍ତି, ଯାହାକୁ ଫୋନ୍ କଲେ ସେମାନେ ଆସୁନାହାନ୍ତି। ବାଲି ଗାଡ଼ି ଯିବା ଆପଣଙ୍କର କ'ଣ ଅସୁବିଧା ହେଉଛି? ବାଲି ଗାଡ଼ି ଚୋରି କରି ନେଇଯାଉଛନ୍ତି, ଏଠି କିଛି ଲିଜ୍ ଫିଜ୍ କ'ଣ କିଛି ହେଉନି, ଡାକବାକ ହେଉନି, ଏମିତି ଚୋରିଆଟା ଆଣୁଛନ୍ତି ଆଉ କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି? ବାଲି ସଟା ଯାଇଛି ଗାଁରେ, ଘରେ ବାଲି ଘର ପାଖରେ ବାଲି ପାଇବେ ନାହିଁ ଲୋକ ଆଉ। ତ ମାଇନିଂ ବାଲା ଆସିଥିଲେ? ମାଇନିଂ ବାଲା ଆସିଥିଲେ, ସେ ଗାଡ଼ି ସିଜ୍ କରିକି ସେ ବେଲଚା ବେଲଚା ସବୁ ନେଇଗଲେ ଆଉ ତୁମେ ଯାହା ପଦକ୍ଷେପ ନେବ, ତୁମେ ଯାହା ଭାଇରାଲ୍ କରୁଛ କର ବୋଲି ସେମାନେ କହିଲେ। କିଏ ମାଇନିଂ ବାଲା କହିଲେ? ମାଇନିଂ ବାଲା କହିଲେ। ତ କ'ଣ କହିବେ ଏବେ? କ'ଣ କହିବୁ ଆମେ, ଏଇଟା ଇଏ କରୁନି, ଛାଡ଼ି ଦିଅନ୍ତୁ, ଆପଣ ଯାହା କରିବେ ଆଉ।